कले असंभव मता संभव हेला संभव हेला फूला के रहु रहु कपिला कपिला परत मानव हे भव भवा परत मानव हे भव भवा धन हेले पिता मुकुरबा धन हेले पिता मुकुरबा जय भारत खंडरे धन हे भारत खंडरे धन हे भारत खंडरे धन हे भारत खंडरे फेरी चोरी बजारा उड़ी उछुड़ी पड़ुते ब्रेक कोना मामू সেই সময়ে হ্যাঁ। কলে অসম্ভব মত সম্ভব হেলা হেলা। কলে এ মর্তে বর্ণে আজ পর্যন্ত যা হেই না হ্যাঁ। আগুক হব না হব তা অসম্ভব আজ বর্তমান এত বড় সৌভাগ্য মোর দেবরাজ ইন্দ্রপদরে মো ধৃষিত হেবি হ্যাঁ। ধন্য ধন্য মো পিতা পুরবা ধন্য এ ভারত ভূখণ্ড ধন্য এ মোর হস্তিনানগর রাজা রহুস কত ধন্যবাদ এতে মোর পুণ্য মু ଯିବି ଇନ୍ଦ୍ର ଆସନରେ ଅଳଙ୍କୃତ ହେବା ପାଇଁ ଯାହା ହେଉ ମୋର ସେଇଭଳି କର୍ମ ଧର୍ମ ଯାହା ଫଳରେ ମୋତେ ଡାକି ନେଉଛି ସ୍ୱର୍ଗଧୀଶ୍ୱର ପଦ ଇନ୍ଦ୍ର ପଦରେ ଅଧିଷ୍ଠିତ ହେବା ପାଇଁ ଠିକ ଅଛି ଯେତେବେଳେ ଏ ପ୍ରସ୍ତାବ ଆପଣମାନେ ଦେଇଛନ୍ତି ମୁଁ କଣ ରାଜି ମୁଁ ରାଜି देख राजा हो स्वर्ग रे कियो राजी हो ତେଣୁ ସେଇ ସମୟରେ କହିଲେ ତମେ ନା ଯଦି ଅରାଜି ହୋଇଥାନ୍ତ ଆମ ମାନଙ୍କର ଏ ପ୍ରସ୍ତାବ ନୁହଁ ଆମ ନାରାୟଣ ପଠାଇଛନ୍ତି ତୁମ ନିକଟ ହେଲା ଦେବଗଣ ସ୍ୱୟଂ ପ୍ରଭୁ ନାରାୟଣ ପଠାଇଛନ୍ତି ତମେ ମୋର ଏତେ ପୁଣ୍ୟ ଘର ହଁ ସତ କଥା କହୁଛ ସ୍ୱୟଂ ନାରାୟଣ ପଠାଇଛନ୍ତି ନାରାୟଣ କହିଲେ ଯାଅ ହସ୍ତିନାନଗର ରାଜା ରହୁଛନ୍ତି ତମେ 12 ବର୍ଷ ପାଇଁ ଇନ୍ଦ୍ର ଆସନରେ ଅଳଙ୍କୃତ କରିବ ଦେବତା ମାନେ ଆପଣଙ୍କୁ ପୁନର୍ବାର ପ୍ରଣାମ ଜଣାଉଛି ମୋର ଭାଗ୍ୟ সেই সময়ে সম্মতি প্রদান করি সর্বদেবগণ মানক সহিত যাইছন্তি আজ্ঞা হস্তিনানগর রাজা নহুষ নারায়ণଙ୍କ জয় জয়କାର କରି ସ୍ୱର୍ଗ ମଣ୍ଡଳକୁ ରାଜା ନହୁଷଙ୍କୁ ଆଜ୍ଞା ପାଛୋଟି ଦେଇଛନ୍ତି वाह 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 ତେଣୁ ବହୁ ଆଡ଼ମ୍ବର କରି ଅଭିଷେକ କରେ ଆଜ୍ଞା ରାଜା ଇନ୍ଦ୍ରପଦ ମୋ ବାପା ଇନ୍ଦ୍ରପଦରେ ରାଜା ନହୁଷ ଅଧିଷ୍ଠିତ ହୋଇଛନ୍ତି वाह वाह ए देवगण माने ହଁ वर्तमान हमर नुआ राजा नहुष हेले अच्छा। तांको कथा मानिबो से राज्य शासन करिवे वाह कि सुंदर लागुची मो ତାମାନେ ନୂଆ ରାଜା ଆମର ଆସି ଯାଇଛନ୍ତି ହଁ। ପ୍ରଥମ ଇନ୍ଦ୍ର ଯଦି ଯାଇଛନ୍ତି 12 ବର୍ଷ ପାଇଁ ଅଭିଶାପରେ ଅଭିଶପ୍ତ ହୋଇ ଇଏ ଦ୍ୱିତୀୟ ଇନ୍ଦ୍ର ଆସିଛନ୍ତି 12 ବର୍ଷ ପାଇଁ ଆମକୁ ଶାସନ କରିବେ ହଁ। ଯାଉ ଆମମାନଙ୍କର ସେଇଭଳି ସୌଭାଗ୍ୟ ପୁନର୍ବାର ଆମକୁ ଜଣେ ରାଜା ମିଳିଯାଇଛନ୍ତି ଆନନ୍ଦିତ ହେବା ବେଳେ ସମୟ ପରେ ସମୟ ଆଜ୍ଞା ବଢ଼ି ଚାଲିଛି ଇତି ଅବସରରେ ଚାଲି ଆସେ ଆଜ୍ଞା ଦେବର୍ଷି ନାରଦ କହିଲେ ସାଧାରଣ ଜଣେ ମର୍ତ୍ତ୍ୟର ମାନବ ସିଏ ସ୍ୱର୍ଗ ଦେବରାଜ ପଦରେ ଅଧିଷ୍ଠିତ ହଉ ଦେଖିବା ଟିକେ ଆଜ୍ଞା ବାଟଟାକୁ ମୋଡ଼ି नारायण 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 ये बापो କହିଲେ କାଳେ ବାରି ହିତ काले बारी କୁହାଡ଼େ ସୁଭିଲା तुहारे सुनीला ଆଉ ବସି ସ୍ୱର୍ଣ୍ଣ ମଧୁର ଚଢ଼ିବ ନ ଜାନା कहि मन जाना हरि राम राम हरि राम ଯେତେ ବଦକି ବର ଦେବର୍ଷି ନାରଦ ଆସିଲେ ଆଜ୍ଞା ଦ୍ୱିତୀୟ ଇନ୍ଦ୍ର नारायण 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 ଦେବର୍ଷି ଏଇଠି ପ୍ରଣାମ କରୁଛି सर्वारिष्ट शांति रस्तु शिवे सुपेचक पातु बामांगे बलिपतन दक्ष स्कंदे वसंत कृत सर्वांगे कण्डमर्दन बास मध्य सुगलश्च बलमिक हट मंडपे तिष्ठन्तु दंड धामेना तपे जणु महाव्याधि आशिष्टग्रस्त तु थाक बड़ भाई मरु तो भय को किसारी पारु सकाळ फुटी संजरी जा जन हेपुल आईशोबा कल्याण मस्तु कल्याण ଆଚ୍ଛା ଦେବର୍ଷି ହେଲା ଆଶୀର୍ବାଦ ନା ଅଭିଶାପ तमे मर्त्यरु आइच राजा हम मर्त्यରୁ ଆସିଛୁ स्वर्गपुर श्लोक तमे बुझी पारिबनी तुमको क्लास करी कोर्स करिया को पड़िबो ନାଇଁ ମୁଁ କୋର୍ସ ପାଇଁ ମୋର ଟାଇମ୍ ନାହିଁ
ତମେ ଆପଣ ସ୍ୱଳ୍ପକେ ବୁଝେଇବେ କଣ ଆପଣ ଆଶୀର୍ବାଦ କଲେ ଛାଡ଼ ମୁଁ କାହିଁକି ଆସିଲି ପଚାର ନା କାହିଁକି ଆପଣ ଗମନ କଲେ ମୋ ପୁରକୁ ଏ ସ୍ୱର୍ଗ ମଣ୍ଡଳରେ ତୁମେ ହେଲ ବର୍ତ୍ତମାନ ରାଜା ମୁଁ ଇନ୍ଦ୍ର ତମେ ନିଜକୁ ରାଜା ବୋଲି ଭାବିଲଣି କେମିତି ନ ଭାବିବି ଭାବିଛ ସମସ୍ତ ଦେବଗଣ ମାନେ ମତେ କୋଉ ଆଡମ୍ବର କରି ଇନ୍ଦ୍ରପଦରେ ଅଧିଷ୍ଠିତ କରିଛନ୍ତି ଆଚ୍ଛା, ଆଚ୍ଛା। କେତେ ବାଣ କେତେ ବାଜା କେତେ ରୋଷଣୀ ହେଇଛି ହଁ। କେତେ ଜୟ ଜୟକାର ମୁଁ ସବୁକୁ ଗ୍ରହଣ କରି ବର୍ତ୍ତମାନ ମୁଁ ଇନ୍ଦ୍ର ଆପଣ ଖୁସି ଅଛନ୍ତି ତ ଆପଣ ମାନେ ଖୁସି ତ ମୁଁ ବି ଖୁସି ନାରାୟଣ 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 ଆପଣ ନାରାୟଣ ହେଇତି ହଁ ଏଇ କଥା ନବୀନ ପଟ୍ଟନାୟକ କହିଥିଲା ହଁ କୁହ ନାରାୟଣ ନାରାୟଣ ହଁ ନାରାୟଣ ତମେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଇନ୍ଦ୍ର ହେଇନା ମୁଁ ପୂର୍ଣ୍ଣାଙ୍ଗ ହୋଇନି ନା ନା ତମେ ସିନା ରାଜା ହେଇଛ କିଛି ଶୁଭ କାମ କରିପାରିବନି ଦେଖିଲ ମୁଁ ଗୋଟେ ଇନ୍ଦ୍ରପଦରେ ଅଧିଷ୍ଠିତ ହୋଇଛି ମୁଁ ପୂର୍ଣ୍ଣାଙ୍ଗ ହୋଇନି ତମେ କଣ ମୋ ଉପରେ ଅସନ୍ତୁଷ୍ଟ ଅଛ କୋଉଠି ପ୍ରତିଷ୍ଠିତ ପ୍ରତିଷ୍ଠା କାର୍ଯ୍ୟ କରିପାରିବନି ହଁ କୋଉଠି ଯଜ୍ଞରେ ବସି ପାରିବନି ଆଚ୍ଛା କାହିଁକି କହିଲ କଣ ପାଇଁ କାହିଁକି ନା ତମେ ପୂର୍ଣ୍ଣାଙ୍ଗ ହେଇନା ଅର୍ଦ୍ଧ ହେଇକି ଅଛ ଓହୋ ସେଇ ସମୟରେ ତମ ପାଖରେ ନାହାନ୍ତି ଅର୍ଦ୍ଧାଙ୍ଗିନୀ ଅଧା କିନି ନାହାନ୍ତି ତମେ ଅର୍ଦ୍ଧ ହେଇକି ଅଛ ପୂର୍ଣ୍ଣ ହେଇନି ପୂର୍ଣ୍ଣ ହେଇନା କହିଲେ ଯଜ୍ଞ କାର୍ଯ୍ୟ କରିବା ପାଇଁ ଗୋଟେ ଗାଁରେ ଗୋଟେ ଯଜ୍ଞ କାର୍ଯ୍ୟ ହବ ସ୍ତ୍ରୀଟିଏ ଦରକାର କୌଣସି ବିଭାଗ ହବ ସ୍ତ୍ରୀଟିଏ ଦରକାର ଶୁଭାଶୁଭ କାର୍ଯ୍ୟରେ ସ୍ତ୍ରୀଟିଏ ଦରକାର ତମେ ଇନ୍ଦ୍ର ହେଇଛ କିନ୍ତୁ ତମ ସ୍ତ୍ରୀ ନାହିଁ ପୁଅ ବିଶ୍ୱାସ କରିବନି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଲା ନବୀନ ପଟ୍ଟନାୟକ ଆସିଲେ ସେ ତ ବାହା ହେଇନାହାନ୍ତି ନନା ମାନେ କହିଲେ ସିଏ କେମିତି ବସିବ ମୋ ସ୍ତ୍ରୀ ଯିବା ବସେଇଦେଲି ତାଙ୍କରେ ହଁ ଯେ ଯୋଉଟା ହେଲେ ନାରୀ ଅଙ୍ଗ ବସିବ ଆଉ କଣ ବସି ପଇଲେ ତାଙ୍କ ବାହା ଗୋଟେ ବସି ପଇଲା ଆଉ କଣ ଖୋଜା ତମର ସେଇଭଳିଆ ମନ ନା ପୁଅ ଡେଇଁ ପଇଲା ତମ ସ୍ତ୍ରୀ ଆଉ କି କଥା ନବୀନ ପଟ୍ଟନାୟକ ସ୍ତ୍ରୀ ସିଏ ହବ ଆସି ଦେଇବନି ଘଣ୍ଟା କପେଇ ସେ ହେଇଗଲା ସ୍ତ୍ରୀ ତମେ ଦରିଦ୍ର କାଙ୍ଗାଳ ଭିକାରୀ ସେ ଗୋଟେ ମନ୍ତ୍ରୀ ତା ଘରେ ବସିବା ପାଇଁ ସମସ୍ତ ଲୋକମାନେ ଚାହିଁବେ ମଲା 5 ବର୍ଷ ରହିଗଲା ବ୍ଲକ ଚେୟାରମ୍ୟାନ ନା କମ ଇନ୍ଦିରା ଆବାସ ମିଳି ଜାଣିଛି କିଏ ମୋ ସ୍ତ୍ରୀ 5 ବର୍ଷ ରହିଛି ହଁ ଇନ୍ଦ୍ରାସନ ହେଇଯାଇଛି ଆ ଘର କି ଜାତି ମୋ ଘର କି ଜାତି ସୁଭଦ୍ରା ଯୋଜନା ପାଉଛି ସେ ମୋ ସେଇ ଯୋଜନା କଣ ସବୁ ଯାକ ଯୋଜନା ବର୍ତ୍ତମାନ ପାଇଛି ଘଣ୍ଟା ପାଇଁ ତା ସ୍ତ୍ରୀ ହେଇଛି ଆଚ୍ଛା ଆଚ୍ଛା ହଉ ତେଣୁ ଆଜ୍ଞା ତାହେଲେ ଦେବର୍ଷି ନାରଦ କହିଲେ କହିଲେ ତମେ ବର୍ତ୍ତମାନ ଇନ୍ଦ୍ରପଦରେ ଅଧିଷ୍ଠିତ ହେଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଇନ୍ଦ୍ର ହେଇନ ଯେତେବେଳେ ତମେ ସଚିଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବ ସେତେବେଳେ ଯାଇକି ତମେ ପୂର୍ଣ୍ଣାଙ୍ଗ ଇନ୍ଦ୍ର ହବ ନା ଆଉ ହେଇଛି ଦେବଋଷି ଦେବଋଷି ଇଏ ଗୋଟେ ସାମାନ୍ୟ କଥା ମୁଁ ହେଲି ସ୍ୱର୍ଗମଣ୍ଡଳ ରାଜା ସଚିପୁରକୁ ମୁଁ କଣ ଆଜି କାହିଁ ଗଲିଣି ଯାଇନ କାହିଁକି ଯାଇନ ନା ଯାଇନି ଇଆଡେ କାର୍ଯ୍ୟ ସବୁ କଥା ବୁଝୁଥିଲି ନା କେମିତି କୁଆଡେ କଣ ବଣ୍ଟା ହବ କେମିତି କଣ ରାଜକୋଷ ଚଳିବ ବିଧାନସଭା ଚାଲିବ ଆଜି ଯିବି ତମେ ତାର କହିଲଣି ସିଏ ମୁଁ ରାଜା ହେଲି ସେ ମୋ ରାଣୀ ହବ ନା ଆଉ ଯିବି ନା ଆଉ ଯିବି ତାମାନେ ତମେ ବର୍ତ୍ତମାନ ମୋ କଥାନୁସାରେ ଯିବ ମଙ୍ଗଳ ହବ କଲ୍ୟାଣ ହବ ମୁଁ ଆଶୀର୍ବାଦ କରୁଛି ଏଇମିତି ତମର ଉନ୍ନତି ହେଇଥାଉ ମୁଁ ଯାଉଛି ତମେ ଖାଲି ଧୈର୍ଯ୍ୟ ଯା ଯା ପ୍ରଣାମ ପ୍ରଣାମ ଯା ତେଣୁ ପ୍ରଭୁଙ୍କର ନାମ ଗାଇ ଗାଇ ଦେବର୍ଷି ଆଗେ ଚାଲି ଯାଇଛନ୍ତି ବିଚାର କଲେ ଆଜ୍ଞା ଇନ୍ଦ୍ର ମର୍ତ୍ତ୍ୟର ମାନବ କହିଲେ ଦେବର୍ଷି ନାରଦ ଯେଉଁ ପ୍ରସ୍ତାବଟି ଦେଲେ କିଛି ମନ୍ଦ ନୁହଁ ଅବଶ୍ୟ ମୋ ପାଇଁ କଲ୍ୟାଣ ସଚି ସ୍ତ୍ରୀ ବୋଲି ଗ୍ରହଣ କରିବା ଦରକାର